ବରପାଲି ସହେଲା ରୋଡ଼ନ ଆଜି ଗୋଟେ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଧକାନ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହେଇଛନ୍। ତାକେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍। ସହେଲା ଝାରମୁଡ଼ା ଗାଁରୁ ନିଜର ଶ୍ୱଶୁର ଘରକେ କଦଲିପାଲିକେ ରାମନନ୍ଦ ଭୋଇ ନିଜର ବାଇକ୍ନ ଯାଉଥିବାର ବେଲେ ରାମପୁରରୁ ମାଲ ବୁଝେଇ କରି ଆଉଥିବା ଗୋଟେ ପିକଅପ୍ ଭ୍ୟାନ୍ ସାମ୍ନାନ ଧକା ହେଇଛେ। ଇଥିନ ରାମନନ୍ଦଙ୍କ ମୁହେଁ ଆର୍ ହାତେ ଆଘାତ ହେଇଛେ। ପୁଲିସ ଭ୍ୟାନ୍ ଆର୍ ବାଇକ୍କେ ଜବତ କରି ରଖିଛେ, ହେତିର୍ ତଦନ୍ତ ଜାରି କରିଛେ।